ନାକଚଣା ଗଛକୁ ହରିତ ମଞ୍ଜରୀ ଏବଂ ଇନ୍ଦ୍ର ମାରିସ ମଧ୍ୟ କୁହାଯାଏ ଏହା ଏକ ମୂଲ୍ୟବାନ ଔଷଧୀୟ ଗଛ ଏହାକୁ ସିଦ୍ଧ ଔଷଧୀୟ ପ୍ରଣାଳୀରେ ବହୁତ ପରିମାଣରେ ଉପଯୋଗ କରାଯାଉଛି ଏହି ଗଛର ପତ୍ର ଡାଳ ଏବଂ ଚେରକୁ ଔଷଧରେ ଉପଯୋଗ କରାଯାଏ ଏହି ଗଛର ଉପଯୋଗ ମାଇଗ୍ରେନ୍ ପେନ୍ ଜ୍ୱର କବଜ ମଳକଣ୍ଟକ ରୋଗ କମ୍ କରିବା ପାଇଁ

এই গছ ষাঠি রু নেন্টিমিটর পর্যন্ত উঁচা হুয়ে পত্রগুড় অন্ডাকার লম্বা ডেম্পুক্ত এবং ভাগ মুনিয়া হুয়ে ফুল ছোট ছোট সবুজ হলদিয়া রঙর মঞ্জরি পড়ি হুয়ে ফল তিন খন্ডিয়া চোপাযুক্ত ক্যাপসুল হয়ে। নাকচণা গছর বৈজ্ঞানিক নাম একালিফা লিন। ଓଡ଼ିଆରେ ନାକଚଣା ଇନ୍ଦ୍ରମାରିସ ସଂସ୍କୃତରେ ହରିତ ମଞ୍ଜରୀ ଅରିତମଞ୍ଜରୀ ମୁକ୍ତବର୍ଚ୍ଚା ହିନ୍ଦୀରେ କୁପି ଖୋକଲି ଇଂଲିଶରେ ଇଣ୍ଡିଆନ୍ ଏକାଲିଫା ଇଣ୍ଡିଆନ୍ କପରଲିଭ ଇଣ୍ଡିଆନ୍ ମର୍କ୍ୟୁରି ପତଳା ଝାଡ଼ା ବନ୍ଦ କରିବା ପାଇଁ ନାକଚଣା ପତ୍ର ରସ ତିନି ଏମ୍ଏଲ୍ ସହିତ ପାଣିରେ ମିଶାଇ ପିଇଲେ ପତଳା ଝାଡ଼ା ଡାଇରିଆ ବନ୍ଦ ହୁଏ এই কাম দিনে দুইথর করা হুয়ে দমা রোগ এবং কাস কম করা নাকচণা পত্র পাড়ি সিজাই তিন রু পাঁচ এমএল মাত্রার এতে দশ এমএল মহ মিশাই পিলে কফ তরলি করে বাহার যায় এবং দমা শ্বাসর বেগ কম হুয়ে কানবিধা হেলে নাকচণা পত্র অগ্নিরে গরম করে ତା'ର ରସ ଦୁଇ ତିନି ବୁନ୍ଦା କାନରେ ପକାନ୍ତି ଦାନ୍ତ ବିନ୍ଧା ହେଉଥିଲେ ନାକଚଣା ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ କୁଳି କରିଲେ ଦାନ୍ତ ବିନ୍ଧା କମ୍ ହୁଏ ଏବଂ ଗୋଟିଏ ପତ୍ରକୁ ଦଳି କରି ବିନ୍ଧା ହେଉଥିବା ଦାନ୍ତ ମୂଳରେ ରଖିଲେ ଶୀଘ୍ର ଆରାମ ମିଳେ ଗଠିଆ ବାତ ପାଇଁ ନାକଚଣା ଚେରକୁ ବାଟିକରି ଯନ୍ତ୍ରଣା ଜାଗାରେ ଲେପ ଲଗାନ୍ତି ପକ୍ଷାଘାତ ପାରାଲିସିସ୍ ହୋଇଥିବା ଜାଗାରେ ନାକଚଣା ଚେର ବାଟିକରି ଲେପ ଲଗାନ୍ତି କୁଣ୍ଡିଆ କାଛୁ ଏକ୍ଜିମା ଇତ୍ୟାଦି ଚର୍ମ ରୋଗ ଉପରେ ନାକଚଣା ପତ୍ର ବାଟିକରି ସେଥିରେ ଅଳ୍ପ ଲେମ୍ବୁ ରସ ମିଶାଇ ଯାଦୁ ଉପରେ ଲେପ ଲଗାନ୍ତି ଦାନ୍ତ ମାଢ଼ି ରୋଗ ଏବଂ ଅନ୍ୟ ସମସ୍ତ ଦାନ୍ତ ରୋଗ ପାଇଁ ନାକଚଣା ଗଛର ଡାଳରେ ଦନ୍ତମଞ୍ଜନ କରନ୍ତି କୃମି ନିବାରଣ କରିବା ପାଇଁ পুরা গছকু পাড়ে সিজাই তিন এমএল মাত্রা পিলে কৃমি মরযা অধকপ পাঁধা হলে নাকচণা পত্র রস কু তুড় সময় রাখলে মাইগ্রেন পেন কম হুয়ে নাকচণা পত্র রস আখি পলক উপরে লগাইলে মিগি ভাত মারা বন্ধ ସାପ କାମୁଡ଼ିବା ଜାଗାରେ ନାକଚଣା ପତ୍ର ବାଟିକରି ଲେପ ଲଗାନ୍ତି ୟୁକାଲିଫାଏ ଇଣ୍ଡିକା ଫୁଲା ଦରଜ କମ୍ କରେ ଜୀବାଣୁ ନାଶକ କାମ କରେ ଫଙ୍ଗଲ ଇନଫେକ୍ସନ୍ ଦୂର କରେ ଆଣ୍ଟି ଅଲସର ପରି କାମ କରେ ଆଣ୍ଟି କ୍ୟାନସର ଆଣ୍ଟି ଡାଇବେଟିକ ଏବଂ ମୋଟାପା କମ୍ କରେ ବିଷ ନଷ୍ଟ କରେ ଜଣ୍ଡିସ୍ ରୋଗରୁ ରକ୍ଷା କରେ ହରିତ ମଞ୍ଜରୀ ପୁରା ଗଛକୁ ଫୁଲ ଆସିବା ସମୟରେ ଉପାଡ଼ି କରି ଛାଇରେ ଶୁଖେଇ ଗୁଣ୍ଡ ତିଆରି କରି ରଖିଦିଅନ୍ତି ଏହି ଗୁଣ୍ଡ ଗୋଟିଏ ଗ୍ରାମ ମାତ୍ରାରେ ଗୋଟିଏ ଚାମଚ ମହୁ ମିଶାଇ ଖାଇଲେ ଭୟଙ୍କର କାଶ ଏବଂ କଫ ସମସ୍ୟା ଦୂର ହୁଏ ଏବଂ ଟିଭି ଯକ୍ଷ୍ମା ରୋଗରୁ ରକ୍ଷା ମିଳେ ବିଛା ମହୁମାଛି ଡଙ୍କ ମାରିଥିବା ଜାଗାରେ নাকচনা চে বাটিকর লেপ লগাইলে বিষ কম হুয়ে